ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଠାକୁରଙ୍କ ଦୟାରୁ ଭଲରେ ଥାଆନ୍ତୁ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଇଏ ହେଉଛି ମୋର ଫାଷ୍ଟ ବ୍ଲଗ୍। ମୁଁ ସବୁବେଳେ ମୋ ଚ୍ୟାନେଲରେ ଜଗନ୍ନାଥଙ୍କ ଭିଡ଼ିଓ ଅପଲୋଡ଼ କରେ। ମୋର ବହୁତ ଇଚ୍ଛା ଥିଲା ଜଗନ୍ନାଥଙ୍କୁ ଦର୍ଶନ କରି ମୋ ଫାଷ୍ଟ ବ୍ଲଗ୍ ଆରମ୍ଭ କରିବି। ଆଜି ମୋର ସେ ଇଚ୍ଛା ପୂରଣ ହେବାକୁ ଯାଉଛି। ଆଜି ଆମେ ପୁରୀ ବାହାରିଲୁ, ମୋ ହଜବେଣ୍ଡ, ମୋ ଝିଅ, ମୁଁ, ମୋ ଦିଅର। ଆଉ ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାଏ ନିହାତି ଦେଖିବେ, ଭିଡ଼ିଓକୁ ଜମା ସ୍କିପ୍ କରିବେନି। ଆମ ସହିତ ଯାହା ଘଟିଲା, ଆପଣଙ୍କ ସହିତ ତାହା ଘଟୁ ମୁଁ ଚାହେଁନି। ଆମେ ଆସି ପହଞ୍ଚି ଯାଇଛୁ ମା ମଙ୍ଗଳାଙ୍କ ମନ୍ଦିରରେ। ମା ମଙ୍ଗଳାଙ୍କୁ ଦର୍ଶନ କଲୁ। ଦର୍ଶନ କରିସାରିକି ପୁରୀ ଚାଲିଲୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଜଗନ୍ନାଥ ରଥରେ ନାହାନ୍ତି, ମାଉସୀ ମା ମନ୍ଦିରକୁ ଗଲେଣି ଭାରି। ଆମେ ସେଠୁ ଦେଖିଲୁ ଏତେ ଭିଡ଼ ଆଉ ବହୁତ ଗରମ, ଧାଡ଼ି ବି ବହୁତ ଲାଗିଛି ଲୋକଙ୍କର ଠାକୁରଙ୍କୁ ଦର୍ଶନ କରିବା ପାଇଁ। ସେଥିପାଇଁ ଆମେ ଦୂରରୁ ରଥ ଦେଖି ମୁଣ୍ଡିଆ ମାରିକି ଚାଲିଲୁ ସମୁଦ୍ର କୂଳ ଆଡ଼େ। ସମୁଦ୍ର କୂଳ, ସମୁଦ୍ର ଲହଡ଼ି ଦେଖି ଝିଅକୁ ଇଚ୍ଛା ହେଲା ଲହଡ଼ି ଭାଙ୍ଗିବାକୁ। ତା ବାବା ଆଉ ମୋ ଝିଅ ଲହଡ଼ି ଭାଙ୍ଗିଲେ। ଲହଡ଼ି ଭାଙ୍ଗି ସାରିକି ତାପରେ ଶୌଚାଳୟ ଖୋଜିଲୁ। ଶୌଚାଳୟ ଦେଖିଲା ବେଳେ ନାହିଁ। ଶୌଚାଳୟ ପାଖ ଗୋଟେ ଥିଲା, ଗଲୁ ସେଠିକି। ସେଠି କହିଲେ 100 ଟଙ୍କା ଲାଗିବ। ସେଠୁ ଆମେ ଫେରିକି ଆଉ ଗୋଟେ ଶୌଚାଳୟକୁ ଗଲୁ। ସେଠି ଗାଧେଇଲେ, ସେଠି 100 ଟଙ୍କା ହିଁ ଦେବାକୁ ପଡ଼ିଲା। ଆଉ କ'ଣ କରିବୁ? ସେଥିପାଇଁ ଆମେ ବାହାରି ଆସିଲୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଦେଖିଲୁ ଏତେ ଭିଡ଼ରେ ଦର୍ଶନ କରିହେବନି, ସେଥିପାଇଁ ଆମେ ଘରକୁ ଫେରି ଆସିଲୁ। ଆହେ ଚକାନୟନ, କରିବାକୁ ଆସିଥିଲି ତୁମ ଦର୍ଶନ। ରଥରେ ଦେଖିଲି ତୁମେ ଯେ ନାହିଁ, ଖାଲି ହାତେ ଯାଉଛି ଘରକୁ ମୁହିଁ। ଆଉ ଥରେ ମୁଁ ନିଶ୍ଚୟ ଆସିବି, ତୁମ ଦର୍ଶନ କରିକି ଯିବି। ଜୟ ଜଗନ୍ନାଥ।